ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପୁଣ୍ୟ ଉତ୍କଳ ତରଫରୁ ରାଣୀତାଲଠାରେ ଶୁଖିଲା ଖାଦ୍ୟ ବଣ୍ଟନ ସହ କରୋନା ନେଇ ସଚେତନତା ସୃଷ୍ଟି କରାଯାଇଛି। ଭଦ୍ରକ ଜିଲ୍ଲାର ରାଣୀତାଲସ୍ଥିତ ଆଦିବାସୀ ପଡ଼ାରେ 30 ଜଣଙ୍କୁ ସଂଗଠନ ତରଫରୁ ପ୍ରଥମେ କରୋନା ନେଇ ସଚେତନତା କରାଯାଇଥିଲା। ଘରୁ ବାହାରିବା ସମୟରେ ସଦାସର୍ବଦା ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ସଚେତନତା କରିଥିଲେ ସଂଗଠନର କର୍ମକର୍ତ୍ତାମାନେ। ଜିଲ୍ଲା ସଭାପତି ରବିନାରାୟଣ ଖିଲାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପଦେଷ୍ଟା ଅଧ୍ୟାପକ ନିହାର ରଞ୍ଜନ କର, ସଂଗଠକ ହରେକୃଷ୍ଣ ପଲାଇ, ସହ ସମ୍ପାଦିକା ମନୋରମା ରାୟ, ସଂଯୁକ୍ତା ମହାନ୍ତି, ସଂଯୋଜକ ଆଇନଜୀବୀ କମଳିନୀ ନାୟକ, ପ୍ରାକ୍ତନ କାଉନସିଲର ଉର୍ମିଳା ଚୌଧୁରୀ, ସାମ୍ବାଦିକ ସାଧନ କୁମାର ଧର, ଧାମନଗର ସଂଯୋଜକ ସାମ୍ବାଦିକ ସୁଧାକର ଦାସ, ଗୌରାଙ୍ଗ ଦାସ, ଶିକ୍ଷକ ଅନ୍ତର୍ଯାମୀ ବେହେରା, ଯୁବ ଇଞ୍ଜିନିୟର ଧୀରେନ୍ଦ୍ର ରାୟ, ରାଜକିଶୋର ପାତ୍ର, ଗାୟତ୍ରୀ ସଂଯୋଜକ ସୁକାନ୍ତ ମହାନ୍ତି, ସଂଯୁକ୍ତା ମହାନ୍ତି ପ୍ରମୁଖ ଯୋଗ ଦେଇ ଗରିବ ଓ ନିଃସହାୟ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ରାଜ୍ୟ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟର କୋଣ ଅନୁକୋଣରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଭଦ୍ରକ ଜିଲ୍ଲାରେ ପ୍ରାୟ ପ୍ରତିଦିନ ଏହି ସହାୟତା ଚାଲୁ ରହିଛି ଏବଂ ଆଗାମୀ ଦିନରେ ଏହା ଚାଲୁ ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀ ଖିଲାର ପ୍ରକାଶ କରିଛନ୍ତି। ମୁଁ ସୁଧାକର ଦାସ, ସାମ୍ବାଦିକ ତଥା ସଂଯୋଜକ, ଧାମନଗର ବ୍ଲକ ପୁଣ୍ୟ ଉତ୍କଳର। ଓଡ଼ିଶା ବର୍ତ୍ତମାନ କରୋନା ଓଡ଼ିଶାରେ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଏଠି ପ୍ରତ୍ୟେକ ଦିନ ସରକାରଙ୍କ ପାଖରୁ କିଛି ଗରିବ ଆଦିବାସୀ ଖାଦ୍ୟପେୟ ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ପୁଣ୍ୟ ଉତ୍କଳ ରାଜ୍ୟ ସଂଗଠନର ସଭାପତି ମନୋରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲାର ସଭାପତି ରବିନାରାୟଣ ଖିଲାର ଏଇ ତବିରା, ରାଣୀତାଲ ତବିରାଠାରେ ପହଞ୍ଚି ଗରିବ ଆଦିବାସୀମାନଙ୍କୁ ମାସ୍କ ପିନ୍ଧେଇବା ଏବଂ ସାବୁନ ଦେବା ସହିତ ଆପଣଙ୍କର କରୋନା ମୁକାବିଲା ସମ୍ପର୍କରେ ସୂଚନା ଦେଲେ ଏବଂ ଗରିବ ଆଦିବାସୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ। ଦୀର୍ଘ ଦେଢ଼ ମାସ ଧରି ଆପଣଙ୍କର ପୁଣ୍ୟ ଉତ୍କଳ ତରଫରୁ ଭଦ୍ରକ ଜିଲ୍ଲାରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଗକୁ ମଧ୍ୟ ଆହୁରି ଜାରି ରହିବ। ଧନ୍ୟବାଦ। ଧାମନଗରରୁ ସୁଧାକର ଦାସଙ୍କ ରିପୋର୍ଟ, କେଭି ମିଡ଼ିଆ।